ଆମିନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଉନ୍ନତ ମାଛ ଜାଳ ବଣ୍ଟନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଝିଲିମିଲିଗୁଡ଼ା ଗ୍ରାମଠାରେ ମାଛ ଚାଷୀମାନଙ୍କୁ ଉନ୍ନତ ମାଛ ଜାଳ ବଣ୍ଟନ କରାଯାଇଛି। ଏହି ବର୍ଷ ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଦୋରାଗୁଡ଼ା ଚନ୍ଦ୍ରପଡ଼ା ଓ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 114ଟି ପୋଖରୀରେ ମାଛ ଚାଷ ପାଇଁ ଉନ୍ନତ ଜାଳ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଫାଉଣ୍ଡେସନର ପୋଷଣ ପାଇଁ କୃଷି ପ୍ରଣାଳୀ ଓ ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ଜରିଆରେ ହାତକୁ ନିଆଯାଇଛି। ସୂଚିତ ଏହିକି ଯେ ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ଆବଶ୍ୟକ ତାଲିମ ସହିତ ପୋଖରୀ ପାଣିର ଗୁଣବତ୍ତା ରକ୍ଷା କରିବା ପାଇଁ ଆବଶ୍ୟକ ପରିମାଣର ଚୂନ ପ୍ରୟୋଗ କରାଯାଇଛି। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ଚାଷୀମାନଙ୍କର ଜୀବନ ଜୀବିକା ଓ ପୋଷଣ ପାଇଁ ନିଶ୍ଚିନ୍ତ ସହାୟକ ହେବ। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।